ତ ହେ ଗାଇସ୍, ଜୟ ଜଗନ୍ନାଥ। ମୋ ନାଁ ହଉଛି ଜୟରାମ ଦାସ। ଏ ଆଜି କହିବି, କର୍ମ କିଏ ଠିକ କରିଥାଏ, କିଏ ଭୁଲ କରିଥାଏ। ଆମ ଛୁଆଟ ବେଳୁ ଗୋଟେ କଥା କହିଦେଇଛନ୍ତି, କର୍ମ ତୁ ଠିକ କରିଥିବୁ ଯଦି ତତେ ଭଲ କର୍ମ ମିଳିବ, ଯଦି କର୍ମ ଭୁଲ କରିଥିବୁ ତାହେଲେ ତତେ କର୍ମ ଭୁଲ ମିଳିବ। ଏଟା ସମସ୍ତେ ବଡ ଲୋକଙ୍କୁ ପଚାରିବ, ସେ ବି ଆନ୍ସର ଦେବେ। କର୍ମ ଯଦି ଠିକ କରିଥିବ ତା ଠିକ ରହିବ, ଯଦି ଭୁଲ କରିଥିବ ଭୁଲ ଭୋଗିତେ ପଡିବ। ଯେ ଠିକ ଭଲ କରିଥିବ ସେ ଭଲ ଲୋକ ହେଇଯିବ, ଆଉ ଯଦି ଖରାପ କରିଥିବ ଖରାପ ହେଇଯିବ ସିଏ। ମୁଁ ଆଜି ସେଇ ବିଷୟରେ କହିବି, ଗୁରୁ ଆଉ ଶିଷ୍ୟ। ତମେ ଦେଖିବ, ଗୁରୁ ମାନେ ବସୁଛନ୍ତି, ଗୁରୁ ବସିଛି, ଶିଷ୍ୟ ମାନେ ବସୁଛନ୍ତି। ଯେତେବେଳେ ଶିଷ୍ୟ ମାନେ ଆନ୍ସର କରୁଛନ୍ତି ଗୁରୁକୁ, ଗୁରୁ ବି କିଛି କଥା କହୁଛୁ, ତାଙ୍କୁ ବୁଝଉଛୁ। ତାଙ୍କ ଭିତରୁ ଗୋଟେ ଶିଷ୍ୟ ଥିଲା ଅଲଗା। ସେ ପଚାରିଲେ, "ଗୁରୁ, କର୍ମ କଣ?" ଗୁରୁ ସେଇଠି କହିଲେ, "ଚାଲ, ମୁଁ ଗୋଟେ କାହାଣୀ କହୁଛି। ସେ କାହାଣୀରେ ବହୁତ କିଛି ଆନ୍ସର ଅଛି, ବୁଝିବ ଭାଇ।" ତ ଗାଁରେ ଦି ସାଙ୍ଗ ଥିଲେ। ସେ ଦି ସାଙ୍ଗ କଣ କରୁଥିଲେ? ଛୁଆଟୁ ଧୀରେ ଧୀରେ ବଢୁଥିଲେ। ଦି ସାଙ୍ଗ ଗରିବ ବହୁତ ଦେଖିଛନ୍ତି। ଗରିବ ବହୁତ ମାନେ ଖାଇତେ ପାଉନଥିବ, ଆଜି ନଥିବ କାଲି ନଥିବ, ଏମିତି ଖାଇତେ ପାଉନଥିଲେ, ଯିଏ ଯୋଉଟା ଖାଉଥିଲେ। ତ ତାଙ୍କ ଦିମାଗର ଗୋଟେ ଆଇଡିଆ ଆସିଲା, ବେପାର କରିବା, କିଛି ତ କରିକି ଦେଖେଇବା। ସିଏ କଣ କଲେ? ତା ସାଙ୍ଗ ଦି ଗୋଟେ ଏକ ହେଲେ, କହିଲେ କିଛି କରିକି ଦେଖିବା। ସେ ଗାଁରେ କାମ କରିକି ଦି ପଇସା ରୋଜଗାର କରିକି ଗୋଟେ ଦୋକାନ ଖୋଲି ଚଳୁଥିଲେ। ଧୀରେ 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 ତ ପଇସା ଦୋକାନ ଖୋଲିଲା, ବଢିଲା, ପଇସା ଧୀରେ ଧୀରେ ହେଲା, ବହୁତ ପଇସା ହେଲା। ତାପରେ କିସ କଲା? ସେ ସହରକୁ ପଳେଇଲେ। ସହରରେ ଯାଇକି ସେଠି ଦୋକାନ କଲେ, ସେଇ ଯୋଉ ଛୋଟ ମୋଟ ଦୋକାନ କଲେ। ସେ ଛୋଟ ମୋଟ ଦୋକାନ କରି ଭଲ ଭଲ ବେପାର କଲେ। ଯେତେବେଳେ ଲୋକ ଆସିଲେ, ତାଙ୍କ ଜିନିଷ ନେଲେ, ବହୁତ ପ୍ରଶଂସା କଲେ, ଭଲ ଜିନିଷ ଦଉଛ, ବେପାର ବି ଭଲ ଅଛି। ସେତେବେଳେ ନେଲେ, ନେଇ ସାରିଲା ପରେ ଯେ ସେମାନେ ଗୋଟେ ରେଷ୍ଟୁରାଣ୍ଟ ଖୋଲିଦେଲେ। ଯେତେବେଳେ ରେଷ୍ଟୁରାଣ୍ଟ ଖୋଲିଦେଲେ, ଖୋଲି ସାରି ସେମାନେ କିସ, ତାଙ୍କ ଗରାକି ଆସିଲେ ସବୁ। ରେଷ୍ଟୁରାଣ୍ଟ ଖୋଲନ୍ତି, ଚା ପିଅନ୍ତି କି କଫି ମାଗେ କି ଖାଇବା ମାଗେ, ସେଇ ଦିଅନ୍ତି। ଭଲ ପଇସା ହେଲା। ଧୀରେ ଧୀରେ ତା ସାଙ୍ଗର ବହୁତ ପଇସା ଆସିଲା, ପଇସା ବଣ୍ଟା ବଣ୍ଟା ହେଲା। ଆର ତାର ଏମିତି ବଣ୍ଟା ବଣା ହେଲା। ବଣ୍ଟା ବଣା ହେଇସାରିକି କିଛି ଦିନ ଯାଇଛି, ତା ସାଙ୍ଗର ଗୋଟେ, ଦି ସାଙ୍ଗ ଥିଲା, ଗୋଟେ ସାଙ୍ଗ ଲୋଭିଆ ହେଇଗଲା। କହିଲା, ମୋର ଯଦି ମୁଁ ଏକଲା ରୋଜଗାର କରିବି, ସବୁ ପଇସା ମୋର ହବ, ତାର କାହିଁ ତାକୁ ଦେବି? ତାକୁ ଦେବିନି। ତା ମୁଣ୍ଡ ପ୍ଲାନ୍ ଆସେ, ତାକୁ ମାରିଦେବି। ତ ସେଇ ଚକ୍ରାନ୍ତ ରହିଲା। ତା ମାରିବା ପାଇଁ ଚେଷ୍ଟା କଲେ ବି ମାରି ପାରିଲାନି। ଏମିତି କିସ ବେପାର କରୁଥିଲା। ତା ଅଲଗା ଆଉ ଜଣେ ସାଙ୍ଗ ଯେତିକି ପଇସା ହଉଥିଲା, ଅଧା ପଇସା ତାଙ୍କ ଘରକୁ ପଇସା ପଠଉଥିଲା। କିନ୍ତୁ ସେ ସାଙ୍ଗ ତାକୁ ଜାଣିନଥିଲା, ଇଏ ଯେ ମୋ ଘରକୁ ପଇସା ପଠଉଛି ବୋଲି ତା ସାଙ୍ଗ ଜାଣିନଥିଲା। ସେମିତି ପଇସା ପଠାଏ। ପଇସା ପଠେଇ ସାରିଲା ପରେ କିଛି ନାହିଁ, ସେ ଗାଁକୁ ପଳେଇ ଆସିଲା। ଗାଁରେ ହାବ ହାବ ଦେଖିକି ଘର ଫର କଲା, ଦୁନିଆ ଆନ୍ତନ ଘର କଲା, ସବୁ କିଛି କଲା। ସେ କରିସାରି ପୁଣି ବେପାର କରି ପଳେଇଲା। ଯେତେବେଳେ ଭଲ ବେପାର ହେଲା, ହେଇସାରିଲା ପରେ ଦି ସାଙ୍ଗ ଗୋଟେ ଜାଗାରେ ବସିକି ଭାବିଲେ, ଆମ ପାଖରେ ବହୁତ କିଛି ଅଛି, ଯାହା ପାଖରେ ମାନେ ବହୁତ କିଛି ଅଛି ଏବେ, ଯାହା ନଥିଲା କି ଗାଡି ନଥିଲା, ଘର ନଥିଲା, ବହୁତ ଲୋକ କହୁଥିଲା ଆମକୁ, ବହୁତ କଥା ଶୁଣିବାକୁ ପଡୁଥିଲା, ବେଜିତ ହଉଥିବାକୁ ପଡୁଥିଲା, ଏମିତି ବହୁତ ଶୁଣିବାକୁ ପଡୁଥିଲା। ଏବେ ଯାହା ଚାହୁଁଥିଲେ ତାହା କରିବେ, କାରଣ ତାଙ୍କର ପଇସା ଅଛି। ତ ତା ସାଙ୍ଗ ଗୋଟେ ଭାବୁଥିଲା ଇଏ, ଆଉ ଗୋଟେ ସେ ଗୋଟେ ଭାବୁଥିଲା। ତ ସେ ଭାବି ସାରିଲେ, ସକାଳୁ ଉଠି ସେମାନେ ସହ ଚା ଖାଇଲେ। ତା ସାଙ୍ଗ ଗୋଟେ କଣ କଲା? ଯାହା ଲୋଭିଆ ପଶିଯାଇଥିଲା, ଲୋଭ ପଶିଥିଲା, ସେ ସାଙ୍ଗ ସହିତ ଚାରେ ବିଷ ମିଶେଇଦେଲା। ଯେତେବେଳେ ବିଷ ମିଶେଇଦେଲା, ସେ ମରିଗଲା। ମରି ସାରିଲା ପରେ ତାର ଯେତିକି ଧନ ସମ୍ପତ୍ତି ସବୁ ତା ନାଁରେ କରିନେଲା। ଯେତେବେଳେ କରିନେଇ ସାରିଲା ପରେ ସେ କଣ କଲା? ଗାଁକୁ ପଳେଇଲା। ଗାଁର ଜମି ଜମି ଗାଡି ଫାଡି ଯୋଉ ଯାହା କିଣିବା କଥା କିଣିଦେଲା। ଗୋଟେ ଭଲ ବେପାରୀ ହେଇଯାଇଥିଲା ସେ। ସେଠି ଗୋଟେ ବାହା ହେଇଗଲା। ବାହା ହେଇସାରିକି ତାର ଗୋଟେ ପୁଅ ହେଲା। ଭଲ ପଢୁଥିଲା, ଭଲ ବେପାର ବି ଦେଖଉଥିଲା। ସେ ତ ପାଠ ପଢିଲା ପରେ ଭଲ ପଢିଲା, ତାକୁ କିଛି ବିଦେଶକୁ ପଠେଇଦେଲା। ତା ବାପା କହିଲା, ଭଲ ପଢୁଛୁ, ବିଦେଶକୁ ପଠେଇଦେବି। ତ ପଠେଇ ଦେଇ ସାରିଲା ପରେ କିଛି ଦିନ ଯାଇଛି, ସେଠି ତା ଦେହ ଖରାପ ହେଇଗଲା। ତ ସେଠି ଯାହା ପଇସା ଥିଲା, ଧୀରେ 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 ତା ହସ୍ପିଟାଲ ଦେଇ ଚାଲୁଥିଲା ପଇସା। ସେ ଯେମିତି ଦେଇ ଦେଇ ଦିହ ଭଲ ହଉନଥିଲା, ଏମିତି ପଇସା ଦଉଥିଲା। ଜମି, ଘର ବାଡି ସବୁ ବିକିଦେଲା। ତା ପୁଅ ଦିହର ଭଲ ହଉନଥିଲା ରୋଗ। ଲୋକ ମତରୁ ଧାର କରୁଥିଲା ପଇସା, ମାନେ କର ନଉଥିଲା, ସେ ପଇସା ବି ନେଇକି ସେଠି ବି ଦଉଥିଲା। ତା ପୁଅ ଦିହ କିନ୍ତୁ ଭଲ ହଉନଥିଲା। ସିଏ ତ ଭଲ ହଉନ, ତା ପୁଅ ପାଖକୁ ଦିନେ ଗଲା। ଯାଇ ସେ ତା ହାତ ଧୋଇ କହିଲା, "ପୁଅ, ଯାହା ଥିଲା ପଇସା, ଘର, ପଟା, ବାଡି ସବୁ ବିକି ଦେଇ ସାରିଲାଣି। ଲୋକ ତ କର୍ଜ ନେଇଛି, ପଇସା ନେଇଛି, ସେ ପଇସା ବି ନେଇଛି। ତାକୁ କହିଲା, ତା ପୁଅ ସେଇଠି କାନ୍ଦିଲା। ତା ସାଙ୍ଗ କଥା ସେଇଠି ଭାବିଲା, କହିଲା ମୋର ବି ସାଙ୍ଗ ଥିଲେ ମତେ କିଛି ହେଲ୍ପ କରିଥାନ୍ତା। ସେ ତାପରେ ସେ ଭୁଲଟା କରିଛି ନା, ତ ସେତିକି କହିକି ତା ସାଙ୍ଗ ପଳେଇଲା। ତା ଇଏ ମନରୁ ଭାବନା ପଳେଇଲା। ତା ପୁଅ ଦେଖି, ତା ବାପ କାନ୍ଦ ଦେଖି ତା ପୁଅ ମରିଗଲା। ତା ବାପ କଣ ପାଗଳ ହେଇଗଲା। ପୁଅ ମରି ଶକ୍ତ ଆଦମୀ ଭଳିଆ ଲାଗିଛି, ଶକ୍ ଲାଗିଛି। ତା ପୁଅ ବାପ ପାଗଳ ହେଇଗଲା। ପାଗଳ ହେଇ ସାରିଲା ପରେ ଚେୟାରଟି ସେଠି ବୁଲେ। ବୁଦ୍ଧ ସେଇ କାଣ୍ଡର କହିଲା ଯେତେବେଳେ, ପୁଅ, ତମେ ଯେ କର୍ମ କରୁଛ ସେ କର୍ମ କେବେ ଯିବନି। ତମେ ଯଦି କର୍ମ ଭୁଲ କରୁଛ, ତାହେଲେ ତମେ ପିଢି ପରେ ପିଢି କର୍ମ ଲାଗି ଚାଲିବ। ଏ କର୍ମ କେବେ କାହାକୁ ଛାଡି ଯାଏନି କି ଆସେନି। ତମେ ଯଦି କି କଥାର ଗାଳି ଦଉଥିବ କି ମାରୁଥିବ, ବଡ ଲୋକ ଦେଖି ଚାହିଁ କଥା କହୁଥିବ, ତାହେଲେ କର୍ମ ତମ ଭୁଲ ରହିବ। ଯେତେ ବି ଖରାପ କାମ କର, କର୍ମ ରହିଥିବ ତମ ସାଙ୍ଗରେ। ତମେ ଯଦି ଦେଖେଇ ହବ ମୁଁ ଆକୁ ଦେଇଛି ଦାନ, ତାକୁ ଦେଇଛି ଦାନ, ସେଟା ହବନି। ତ ଯେଇଟା ଭାଇ ତମେ ଭୁଲ କରୁଛ, ସେଇଟା ହିଁ ଭୁଲ। ଭାଇ, ମୁଁ ଏତିକି ରହୁଛୁ, ଜୀବନରେ କେବେ କାହାକୁ କ୍ଷତି ଦବନି। ଶଙ୍ଖ ମୋର ହଂସ ଫୁଟେଇବ। ତମେ ଯୋଉ ନିଜର ଖୁସି ରହିବ, ଅନ୍ୟକୁ ଖୁସି ଦେଖିବାକୁ ଦବ। ଆମ ଖୁସି ପାଇଁ କାହାକୁ ମାନେ ରାଗର କିଛି କହିବାନି କି ଗାଳି ଦବାନି, କମଜୋର ଭାବିବାନି, ଏଗୁଡ଼ା କିଛି ଭାବନି। ନିଜେ ଠିକ ରୁହ, ଅନ୍ୟକୁ ଠିକ କର। ନିଜେ ଖୁସିରେ ରୁହ, ଅନ୍ୟକୁ ଖୁସିରେ ରଖ। ଚେଷ୍ଟା କର ଅନ୍ୟକୁ କେମିତି ଖୁସିରେ ରଖିବା ପାଇଁ। ଏତିକି ରହୁଛୁ। ଜୟ ଜଗନ୍ନାଥ।